ଗରିବଙ୍କର ମସିହା ବୋଲାଉଥିବା କାମାକ୍ଷାର ପୂର୍ବତନ ବିଧାୟକ ତଥା ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଥିବା ପ୍ରଫୁଲ୍ଲ ମଲ୍ଲିକ ଗରିବ ଆଦିବାସୀଙ୍କୁ ସାହାଯ୍ୟ ପାଇଁ ଗତ ବର୍ଷ ନିର୍ମାଣ କରିଥିବା ପ୍ଲାଏ ଯୋଜନା ଅଧାରେ ରହିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷା ବ୍ଲକ ସୋଗର ଗ୍ରାମରେ ଥିବା ସର୍ବବୃହତ ଔଷଧୀୟ ଉଦ୍ୟାନରେ ହୋଇଥିବା ପ୍ଲାଏ ଘର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିଲା। ଗରିବ ଗ୍ରାମବାସୀଙ୍କୁ ମଧ୍ୟ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଦିବାସୀ ବସ୍ତି ଚାଳ ଛପର ଘରକୁ ଭାଙ୍ଗି ନୂଆ ଫ୍ଲାଏ ଘର ଏକ ମାସ ମଧ୍ୟରେ ତିଆରି ପାଇଁ କିଛି ବ୍ୟକ୍ତିଙ୍କର ସାମଗ୍ରୀ ଯୋଗାଇ ଦିଆଗଲା। କୁଳମଣି ପ୍ରଧାନ ଓ ମଙ୍ଗୁଳି ପ୍ରଧାନ ମାତ୍ର 2 ଜଣଙ୍କର ଘର ଅଧା ତିଆରି କରି ଠିକା ସଂସ୍ଥା 1 ବର୍ଷ ହେଲା ଫେରାର। ଗରିବଙ୍କର ମସିହା ନେତା ପ୍ରଫୁଲ୍ଲ ବି ପାଟିରେ ପଟି ବାନ୍ଧି ବସିଛନ୍ତି। ଚାଳ ଘର ଭାଙ୍ଗି ହଇରାଣ ହେଉଛନ୍ତି ଆଦିବାସୀ। ନୂଆ ଘରେ ରହି ବି ବର୍ଷା ପାଣିରୁ ମୁକ୍ତି ପାଇପାରୁନାହାନ୍ତି ଆଦିବାସୀ। ତେବେ ଗରିବଙ୍କୁ ଢେଙ୍କାନାଳ ଜିଲ୍ଲାପାଳ ନ୍ୟାୟ ଦେବେ ବୋଲି ଆଶା କରିଛନ୍ତି ସ୍ଥାନୀୟ ବାସିନ୍ଦା। ସାର ସେ ଭାଙ୍ଗିକନି ଗଲେ ଭାରି, ଆଉ ସେ କରିବାର ନାହିଁ, କିଛି ନାହିଁ। ବର୍ଷା ରାତି ଦିନ ହେଉଛି, ଆଉ ରାତି ଦିନ ଆମେ ପାଣି ଛେଦେଇ ଛେଦେଇକି ଆମ ଦିନ ଯାଉଛି। ଓଦା ଓଦା ଘରେ ଆମେ ଶୋଉଛୁ, ଆଉ କ'ଣ କରିବ ସାର୍? ଏମିତି କେତେ ଦିନ ହେଲା ଛାଡ଼ିକି ପଳେଇଲେଣି? ଏରା କେତେ ଦିନ ହେଲାନି, 2 ବର୍ଷ ହେଲାନି ଛାଡ଼ିକିନି ପଳେଇଲେଣି। ଆଉ ସେ ପଳେଇଗଲେ, ଆଉ ଆସିଲେନି। ଆଉ ଘର କରିଦେଇ ସାର୍ ପଳେଇଗଲେ, ଆଉ ଆସିଲେନି। ଏ ଯେଉଁ ସଂସ୍ଥା କରୁଥିଲା ତାକୁ କେବେ ପଞ୍ଚାୟତ ଅଫିସ କିମ୍ବା ବ୍ଲକ କିମ୍ବା ଜିଲ୍ଲାପାଳକୁ ଜଣେଇଲେ? ଜଣେଇଥିଲି ଯେ ସାର୍, ଜାଣେ ଗୋଟେ ମିଟିଂ ହେଉଥିଲା, ତାକୁ କହିଲେ, କହିଲେ ହଁ କରିବୁ। କାହିଁ କିଛି ସେ ଆସିଲେ ନାହିଁ, କିଛି କିଛି କଲା ନାହିଁ। କେତେ ବର୍ଷ ହେଇଗଲାଣି ଏମିତି ସାର୍? ବର୍ଷ ହେଲାଣି। ବର୍ଷେ ହେଲାଣି ଏଇ ଘର ତିଆରି? ନାଇଁ ସାର୍, ବର୍ଷ ହେଲାଣି ଘର ହେଲାଣି। ଏଇଟା ଏଇ ଘରକୁ ତ ସାର୍ 2 ବର୍ଷ ହେଲାଣି। ଏଇ ଘରକୁ ସାର୍ 2 ବର୍ଷ ହେଲାଣି ତିଆରି ହେଇଛି। ସାର୍ ଅଧା ଅଛି, ଉଠିଛି, ସେତିକିରେ ପକେଇ ଦେଇକି ଯାଇଛନ୍ତି। 2 ବର୍ଷ ହେଲାଣି ଘର। ଯେଉଁ ସଂସ୍ଥା କରୁଥିଲା ତାକୁ ଆଉ କେବେ କମ୍ପ୍ଲେନ୍ କଲ? ନାଇଁ ସାର୍, କମ୍ପ୍ଲେନ୍ ହେଇନି। ସେ ତ ଆସୁନାହାନ୍ତି ଆମ କତିକି, ସିନା ଆସିଲେ ଆମେ କାହାକୁ କମ୍ପ୍ଲେନ୍ କରିବୁ। ସେ ତ ଆସୁନାହାନ୍ତି, ଢୁକୁନାହାନ୍ତି। ନା ଭୁବନ ଏଇ ଯେଉଁ ଆମର ଜିଲ୍ଲାପାଳ କି ଉପଜିଲ୍ଲାପାଳ କି ସରପଞ୍ଚ ଏସବୁ କାହାକୁ କହିଲନି? ସରପଞ୍ଚ ସମସ୍ତଙ୍କୁ ସାର୍ କହିଦେ, ସେ କ'ଣ ଦେଖୁନାହାନ୍ତି ଆମ ଘର କେମିତି ଅବସ୍ଥାରେ ଅଛି? ଏ ଘର ଯେମିତି ଅଛି ସାର୍, ଏମିତି କାନ୍ଥ ଅଧା ଅଧା ଉଠିଛି। ଆମେ ଖାଲି ଚାଳ ବଖରା ଘରେ ଅଛି, ସେଇଠି ବି ସାଇକେଲ ରହୁଛି, ସେଠି ଗାଡ଼ି ରହୁଛି। ଗାଡ଼ି ଖଣ୍ଡେ ଗୋଟେ ସିଟି ଲକ୍ଷ ଗାଡ଼ି ଖଣ୍ଡେ କରିଛି, ଏଟା ବାଇକ୍ ସାଇକେଲ ଖଣ୍ଡେ ଯୋଡ଼ିଏ ଜିନିଷ ରହିଲା ଅସୁବିଧା ହେଉଛି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାମାକ୍ଷାନଗର ବ୍ଲକ ସୋଗର ଗାଁ, ଯେଉଁଠିକି ଔଷଧୀୟ ଉଦ୍ୟାନ ପାଇଁ ଏ ଅଞ୍ଚଳ ବିଖ୍ୟାତ ଅଛି, ସେହି ଗାଁରେ ପ୍ଲାଏରେ ଘର ତିଆରି କରାଯାଇଛି, ଯାହାକି ନିଆଁ ଲାଗିବନି। ସେଥିପାଇଁ ଅଳ୍ପ ଖର୍ଚ୍ଚରେ ଏହା ତିଆରି ହୋଇପାରୁଥିବାରୁ ଏହି ଗାଁର ପ୍ରାୟ 12ଟି ପରିବାରକୁ ଏ ଘର କରାଇ ଦିଆଯାଇଛି, ଯାହାକି ବର୍ଷେ ହେଲାଣି ଯେଉଁ ସଂସ୍ଥା ତିଆରି କରୁଥିଲା ସେ ଛାଡ଼ି ପଳେଇଛି, ଆଜବେଷ୍ଟ ପକେଇନି। ବର୍ଷା ହେଉଛି, ରହିବାକୁ ଭାରି କଷ୍ଟ ହେଉଛି ଏଠିକାର ବାସିନ୍ଦାମାନଙ୍କୁ। ଯେଉଁମାନେ ଘର କରିଛନ୍ତି ହେଲେ ଛାତ ପଡ଼ିନି ବା ସେ ଯେଉଁ ଟିଣ ଛପର ହେଇନି, ଛପର ନ ହେବାରୁ ରାତି ସାରା ଏ ବର୍ଷା ଋତୁରେ ପାଣି ଛେଦଉଛନ୍ତି। ଦୁଃଖ ଶୁଣିବାକୁ କେହି ନେତା ବି ଆସୁନାହାନ୍ତି କି ସରକାରୀ କର୍ମଚାରୀ ବି ଆସୁନାହାନ୍ତି। ତାହେଲେ କିଭଳି ଏଇ 12ଟି ପରିବାର କାଳାତିପାତ କରିବେ? ଏଥିପ୍ରତି ଆମେ ମିଡ଼ିଆ ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଯେ ଏ ଘରଗୁଡ଼ିକ ତୁରନ୍ତ ସ୍ଥାୟୀ କରାଯାଉ ବା କାର୍ଯ୍ୟକାରୀ କରାଯାଉ। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।